ପୁରା ଆଜି ସକାଳେ ପୁଣି ମୋତେ ଚାଇବା ସାଜିବା ପାଇଁ ପଡ଼ିବ, ଯାଇକି ଝାରଖଣ୍ଡ ଡିଷ୍ଟ୍ରିକ୍ଟ ଇଏ ବ୍ୟାଗ ଫୁଲ ହଷ୍ଟେଲ ବହୁତ, ପୁଣି ଝିଞ୍ଜଡ଼ ଲାଇଫ ଷ୍ଟାଇଲ, ପୁରା ଘରକୁ ଏବେ ଛାଡ଼ିଦେବା ପୁଣି ହଷ୍ଟେଲ ଯିବା। ବାପରେ 2 ମାସ ଆଉ 10-20 ଦିନ ପରେ ପୁଣି ପଳେଇ ଆସିବି। ମୁଁ ଖାଲି ଯାଏ, ଖାଲି କ'ଣ ଟିକେ ବୁଝାବୁଝି କରିଦେଇକି ଦେଖେ, ଖାଲି ବୁଝାବୁଝି କରିଦେଇକି ନା ଆସିବା। ଭଗବାନ, ବହୁତ 300-400 କିଲୋମିଟର ହେଇକି। ଆକ୍ଚୁଆଲି ଚାଲି ଚାଲିକି ଯିବା ପାଇଁ ପଡ଼ିବ ଯେ ଆମ ଛକ କତିରୁ, ଛକ କତିରୁ ଦେଖାଯାଏ ଲିଫ୍ଟ ମିଳିଲା ମିଳିଲା ନାହିଁ, ପୁଣି ମାର୍କେଟକୁ ଯିବା ପାଇଁ ପଡ଼ିବ, ସେଠୁ ଗୋଟେ ବସ୍ ଧରି ପୁଣି ଭଦ୍ରକ ଯିବା ପାଇଁ ପଡ଼ିବ। ମୋର ଟୋଟାଲ ବ୍ୟାଗ୍ ପ୍ୟାକିଂ, କ'ଣ କରିହେବ ଭଗବାନ, ଖତରନାକ ଲାଗୁଛି। ମୋ ଗାଡ଼ିଟା ଥିଲା, ଗାଡ଼ିଟା ବି ନେଇକି ଯାଇଥାନ୍ତି, କିନ୍ତୁ ରଖିଥାନ୍ତି କେଉଁଠି, ସେଇଟା ହେଉଛି ଗୋଟେ ମେନ୍ ପ୍ରୋବ୍ଲେମ୍। ନହେଲେ ଆଉ କିଛି ନୁହଁ, ଗାଡ଼ି ଯଦି ରଖିବା ପାଇଁ ସିଷ୍ଟମ୍ ଥାଆନ୍ତା, ମୁଁ ଗାଡ଼ିଟା ନେଇକି ଏଇଠି ରଖିଦେଇ ପଳେଇ ଯାଇଥାନ୍ତି। ଚାଲୁ ଚାଲୁ ଦେଖାଯାଉ କ'ଣ ହେଉଛି, ଯିବା ତ ଆଜି କଲେଜ। ଭଗବାନ, ଖରାପ ହିଁ ଲାଗୁଛି, ଯାଇତେ ଇଚ୍ଛା ହେଉନି ପାଠ ପଢ଼ିବା ପାଇଁ, ହେଲେ ଗୋଟେ ଓକେ ଯାଏ। ହେଲେ ଦିନ ଭାଇ ସାଇକେଲ ମିଳିଗଲା, ଯାଇକି ଯିବା ପାଇଁ ବାସ୍, ବଢ଼ିଆ ସେ ଏବେ ଯିବା, କିଛି ଟେନସନ୍ ନାହିଁ। ଏ ଗେଟ୍ ବଜାନ ତ ବଢ଼ିଆ ସେ ଚାଲିଯିବ, ପୁଣି ଗେଟ୍ କତିରୁ ପୁଣି ଗୋଟେ ବସ୍ ଧରିବା ପାଇଁ ପଡ଼ିବ। କଲଣି ତମର? ହଁ ଭାବେ, ଖାଲି ଉଠାବ ଦିନ ଏଇ କେତେ କନି ଆଉ ନିମଟାଲ ଗେଟ୍ ପାଖକୁ ଆସିକି ବସିଗଲି, ଖାଲି ପାଖରୁ ଆଉ ତୁମର ଯାଇକି ଆମ ଗେଟ୍ ପାଖରେ ପହଞ୍ଚିସାରିଲା ପରେ ମୁଁ ପୁଣି ଏବେ ଯିବି ଭଦ୍ରକ। ଆକ୍ଚୁଆଲ ମାନେ ଯାଇତେ ବହୁତ ବୋରିଂ ଲାଗୁଛି କଲେଜ, ଭାବୁଛି ଯାହା ଦେଖେ କ'ଣ କେମିତି ସିଚୁଏସନ୍ ଅଛି, ନହେଲେ ତା'ପରେ ପାଠ ପଢ଼ା ସବୁ ଛାଡ଼ିଦେବି। ଇଶା ହଁ ଦେବୁ କି ଭାଇ, ପାଠ ପଢ଼ିବନି ଆଉ ଭଗବାନ, ବୁଝିଲେ। ଯାହାକି ମୁଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି, ଯାହାକି ଭଦ୍ରକ ବସ୍ ଷ୍ଟାଣ୍ଡରେ। ସୋ ଏଇଠୁ ଡାଇରେକ୍ଟ କେଉଁଝର ଯିବା ପାଇଁ ପଡ଼ିବ, 2-4 ଘଣ୍ଟା ଜର୍ଣ୍ଣି ହେବ ପୁଣି କେଉଁଝରକୁ, କେଉଁଝରକୁ ପୁଣି ଝାଡ଼ଖଣ୍ଡ। ଓକେ, ଏଇଠୁ ଆଗେ ଯିବା ବସ୍ ଚଢ଼ି। ସୋ ବସ୍ରେ ତ ବସିଗଲି ଭଗବାନ, 4 ଘଣ୍ଟା 12 ବେଳେ ଯାଇ ପହଞ୍ଚ, ଯାହାକି ବସ୍ ଭଦ୍ରକ ଛାଡ଼ି ଦେଲା ଅଲରେଡି। ଆକ୍ଚୁଆଲି ତାରିଣୀ ଟେମ୍ପୁଲ ପାଖରେ ରହିଲା, ଯାହାକି ତାରିଣୀ ମନ୍ଦିର ଟିକେ ଦର୍ଶନ କରିଦେଇକି ନା ପଳେଇବା ବାସ୍, ପୁଣି ଟାଟା ଚାଇ ବସା। ଏପଟେ ପାସ୍ ବି, ଏପଟେ କେବଳ ପାସ୍। ହେଉଛି ଚମ୍ପୁଆ, ଯାଇକି ଓଡ଼ିଶାର ଶେଷ ମୁଣ୍ଡ।
एक्चुअल तीनटा बाजिगला मुझे आसिक चायबासार पहुँचवापी सो तीनटा होगा मुझे ढड़ा मो सांगटा आस बैग फैग धरिक ढड़ाई नहींक जीव ए कलेज पखापाखि एरिया अच्छी आसिक बस रहा कलेज पाखापाखि पुणी मत एक नेहरू छक जावाप पड़ो जहाँकिने रूम नहीं चाहिए मुझे गले गाधेमी आगे तापर जो कथा पूरा टायर्ड हो जाए मुझे आगे नेहरू छक पहुँचे टोटो ये सब टोटो टोटो चलते टोटो 20 टाँग भड़ा देवाई पड़ो ये नेहरू छक कितना रुपया लगे नेहरू छक बीस हाँ चलिए हम पता नहीं हमको हो गया जाके टोटो मिली वाला एउटा के नेउ छक पळे आडी 20 टका हमर संग भी कोतला 20 टका एक्चुअली नेउ छक दिबा पाई चलो